ବାଂଲାଦେଶରେ ଅସ୍ଥିରତା ପରେ ଓଡ଼ିଶା ସୀମାରେ ଅନୁପ୍ରବେଶ ଚିନ୍ତା। ସାମୁଦ୍ରିକ ପଥର ହୋଇପାରେ ଅନୁପ୍ରବେଶ। ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଅନୁପ୍ରବେଶ କରିବା ନେଇ ଆଶଙ୍କା। ବାଂଲାଦେଶରେ ଲାଗି ରହିଥିବା ଅସ୍ଥିରତା କାରଣରୁ ଭାରତ ପାଇଁ ବିଶେଷ କରି ଓଡ଼ିଶା ପାଇଁ ଚିନ୍ତା ବଢ଼ିଛି। ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଅନୁପ୍ରବେଶ କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜଳପଥ କିମ୍ବା ସ୍ଥଳପଥରେ ଆସିପାରନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଜଳପଥରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଦେଇ ଆସିପାରନ୍ତି ଅନୁପ୍ରବେଶକାରୀ। ଇଏ ହେଉଛି ଜଳପଥରେ ସେହି ରୁଟ୍ ଚାର୍ଟ। ବାଲେଶ୍ୱର ଜିଲ୍ଲାରେ 84 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ସମୁଦ୍ର। ଓଡ଼ିଶାକୁ ଆସିବା ପାଇଁ ଏହା ସହଜ ରାସ୍ତା। ବାଲେଶ୍ୱର ଜିଲ୍ଲାର ତାଳସାରି, କଷାଫଳ, ଉଦୟଗିରି ଏବଂ ବଳରାମଗଡ଼ି ପଏଣ୍ଟରେ ହୋଇପାରେ ଅନୁପ୍ରବେଶ। ବାଂଲାଦେଶରୁ ଭାରତକୁ ପ୍ରବେଶ କରିବା ପାଇଁ ହେଲେ ଦୁଇଟା ରାସ୍ତା, ଗୋଟେ ହେଉଛି ସ୍ଥଳଭାଗରେ, ଗୋଟେ ହେଲା ଜଳଭାଗରେ। ସ୍ଥଳଭାଗରେ ଆମର 5ଟା ରାଜ୍ୟ ତାଙ୍କୁ କନେକ୍ଟ କରୁଛି। ସେଥିରେ କିଏ ଅଛି ନା, ଆମ ପଡ଼ୋଶୀରେ ଅଛି ପଶ୍ଚିମବଙ୍ଗ, ତା ପାଖକୁ ଲାଗିଛି ଆସାମ, ମିଜୋରାମ, ତାପରେ ଆପଣଙ୍କର ତ୍ରିପୁରା, ମେଘାଳୟ, ଏସବୁ ରାଜ୍ୟ ଗୁଡ଼ାକ ଲାଗିକି ଅଛି, ଯେଉଁଟାକି ସେମାନେ ସ୍ଥଳଭାଗରେ ପ୍ରବେଶ କରିବେ। ଓଡ଼ିଶା ସହିତ ଆମର ସିଧାସଳଖ ବାଂଲାଦେଶ ସହିତ ସ୍ଥଳଭାଗରେ କିଛି କନେକ୍ସନ୍ ନାହିଁ, କିନ୍ତୁ ପଶ୍ଚିମବଙ୍ଗ ଦେଇକି ଓଡ଼ିଶା ଭିତରକୁ ଆସିପାରିବେ ବହୁତ ସହଜ। ଓଡ଼ିଶା ସୀମାରେ ବାଂଲାଦେଶୀ ଅନୁପ୍ରବେଶକୁ ରୋକିବା ପାଇଁ ହେଲେ ରାଜ୍ୟରେ ଉପକୂଳ ସୁରକ୍ଷା ସୁନିଶ୍ଚିତ କରିବାକୁ ପଡ଼ିବ। ସାମୁଦ୍ରିକ ଥାନାଗୁଡ଼ିକୁ ମଜବୁତ କରାନଗଲେ ଅନୁପ୍ରବେଶ ରୋକି ହେବ ନାହିଁ। ତଟବର୍ତ୍ତୀ ଇଲାକାର ସୁରକ୍ଷା ଓ ଅନୁପ୍ରବେଶକାରୀକୁ ରୋକିବା ପାଇଁ ତିଆରି ହୋଇଥିଲା ସାମୁଦ୍ରିକ ଥାନା। ମାତ୍ର ନିର୍ମାଣର 15 ବର୍ଷ ବିତିଯାଇଥିଲେ ମଧ୍ୟ ଏହାର ପରିଚାଳନାରେ ବ୍ୟାପକ ଅନିୟମିତତା ପରିଲକ୍ଷିତ ହୋଇଛି। ବିଭିନ୍ନ ସମୟରେ ବାଲେଶ୍ୱରଠାରୁ କେନ୍ଦ୍ରାପଡ଼ା ମଧ୍ୟରେ ଅତି କମ୍ରେ 50,000 ବାଂଲାଦେଶୀ ପଶୁଛନ୍ତି। ଏବେ ତଟ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଂଲାଦେଶରୁ ଯେଉଁ ମୁସଲମାନମାନେ ଅନୁପ୍ରବେଶ କରି ଭାରତକୁ ଆସୁଛନ୍ତି, ଇଏ ଆମ ଦେଶ ପାଇଁ ବିପଦ, ଆମ ଅଞ୍ଚଳ ପାଇଁ ବିପଦ। ଇଏ ଦିନରେ ଫେରି ରାତିରେ ଚୋରି, ତା ସହିତ ବିଭିନ୍ନ ପ୍ରକାର ଛିନ୍ତାଇ ଅରାଜକ କାମରେ ଏମାନେ ଲିପ୍ତ ରହୁଛନ୍ତି। ତେଣୁ ସମସ୍ତଙ୍କୁ ଆମକୁ ସଜାଗ ରହିତେ ପଡ଼ିବ। ମୁଁ ସରକାରକୁ ଅନୁରୋଧ କରିବି, ରାଷ୍ଟ୍ରପତି ସରକାର, ସେ ସାମୁଦ୍ରିକ ଥାନାଗୁଡ଼ିକୁ ଟିକିଏ ଆଲର୍ଟ କରନ୍ତୁ। ଜଳପଥ କୁହନ୍ତୁ କି ଆକାଶପଥ କୁହନ୍ତୁ କି ସ୍ଥଳପଥ କୁହନ୍ତୁ, ସେ ତ ସବୁ ପଥ ଦେଇକି ଆସୁଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଇଏ ହେଉଛି ତାଙ୍କର ପେଣ୍ଠସ୍ଥଳୀ। ଇଏ ଆଜି ନୁହେଁ, ବିଗତ କିଛି ବର୍ଷ ପୂର୍ବରୁ ଏଇଭଳିଆ ସେମାନେ ଆସୁଛନ୍ତି। ଆଗରୁ ତ ଯାହା ହଉ ଗୋଟେ ସରକାର ଥିଲା, ବର୍ତ୍ତମାନ ତ ସରକାର ପରିବର୍ତ୍ତନ ହୋଇଛି। ଆମର ଆଶା ଯେ ଏଇ ସରକାର ଉପରେ କିଛି କରିବେ। ଭଦ୍ରକ ଜିଲ୍ଲାରେ ରହିଛି 3ଟି ସାମୁଦ୍ରିକ ଥାନା। ପ୍ରଥମେ ଧାମରା, ପରେ ଚୂଡ଼ାମଣି ଓ କସିଆ ସାମୁଦ୍ରିକ ଥାନା। ଲକ୍ଷ୍ୟ ରହିଥିଲା ଜଳପଥରେ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବା ଓ ରୋକିବା, ହେଲେ ସେହି ସାମୁଦ୍ରିକ ଥାନାଗୁଡ଼ିକ ଏବେ ଦୟନୀୟ ଅବସ୍ଥାରେ ରହିଛି। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ନା ତାଙ୍କ ପାଖରେ ବନ୍ଧୁକ ଅଛି, ନା ରହିଛି ବୋଟ୍। କେବଳ ଗାଡ଼ି ଓ ବାଡ଼ିରେ ଚାଲିଛି ସାମୁଦ୍ରିକ ଥାନା। ବୋଟ୍ ନଥିବାରୁ ସମୁଦ୍ରରେ ପାଟ୍ରୋଲିଂ କରିପାରୁନାହାନ୍ତି ପୋଲିସ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲାର ତନ୍ତିଆପାଳ ସାମୁଦ୍ରିକ ଥାନା ଓ ଜମଜୁ ସାମୁଦ୍ରିକ ଥାନା ବଙ୍ଗୋପସାଗରର ମୁହାଣ ନିକଟରେ। ଏହି ମୁହାଣ ନିକଟରୁ ଜଳପଥରେ ବୋଟ୍ ଯୋଗେ ମାତ୍ର 10ରୁ 12 ଘଣ୍ଟା ଲାଗିବ ଅନୁପ୍ରବେଶ ପାଇଁ। ମାତ୍ର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ବାଲେଶ୍ୱର ଜିଲ୍ଲାରେ ସମସ୍ତ ସାମୁଦ୍ରିକ ଥାନାରେ 16 ଜଣ ଅବସରପ୍ରାପ୍ତ ନୌସେନା ଯବାନ ନିଯୁକ୍ତି ପାଇଥିଲେ। 2014ରେ ତାଳସାରି ସାମୁଦ୍ରିକ ଥାନା ପ୍ରତିଷ୍ଠା କରାଗଲା। ବଳରାମ ଗଡ଼ି ଭଳି କଷାଫଳରେ ମଧ୍ୟ ସମାନ ସଂଖ୍ୟକ ପୋଲିସ ଅଧିକାରୀ ଓ କର୍ମଚାରୀ ନିଯୁକ୍ତି ପାଇଲେ। କିଛି ମାସ ଠିକ୍ଠାକ୍ ଚାଲିବା ପରେ ଥାନାରେ ପାଟ୍ରୋଲିଂ ପାଇଁ ନା ଅଛି ଗାଡ଼ି, ନା ଅଛି ସ୍ପିଡ୍ ବୋଟ୍, ହାତରେ ସେମିତି ଅସ୍ତ୍ରଶସ୍ତ୍ର ବି ନାହିଁ। ଅଧିକାଂଶ ଥାନାରେ ବୋଟ୍ ନାହିଁ, ବା ଯାହାର ବି ବୋଟ୍ ଅଛି ସେ କାମ କରୁନାହିଁ। ଯାହାର ବୋଟ୍ ବି କାମ କରୁଛି ତାକୁ ଚଲାଇବା ପାଇଁ ଯେଉଁ ଆପଣଙ୍କର ସର୍ଭିସ୍ ଦେବା ପାଇଁ ରିଟାୟାର୍ଡ଼ ନେଭାଲ ଅଫିସରମାନଙ୍କୁ ଆଣି କର୍ମଚାରୀଙ୍କୁ ଆଣିକି ଚାକିରି ଦିଆହେଇଥିଲା, ସେ ଦୀର୍ଘଦିନ ଧରିକି ତାର କିଛି ଗୁରୁତ୍ୱ ଅନୁଭବ କରାଯାଉନି କି ସେମାନେ ସେମିତି କିଛି ଖାସ୍ ପେଟ୍ରୋଲିଂ ବି କରୁନାହାନ୍ତି। ଏବେ କେବଳ ଗୋଟିଏ କଥା ଆମ ପାଖରେ କନ୍ସର୍ନ ଅଛି କି ବାଂଲାଦେଶର ଅଭାବନୀୟ ପରିସ୍ଥିତିକୁ ଆମେ କେଉଁଭଳିଆ ମୁକାବିଲା କରିବା। ସବୁ ଥାନାମାନଙ୍କୁ ଏବେ ହାଇ ଆଲର୍ଟ ଦିଆଯାଇଛି। ମୁଁ ଭାବୁଛି ଆମ ପୋଲିସ, ଆମର ଯେଉଁ ବଣ୍ଡିଂ ସିଷ୍ଟମ୍ ଅଛି, ଆମର ଯେଉଁ ଚେକିଂ ପୋଷ୍ଟ ସିଷ୍ଟମ୍ ଅଛି, ସେ ସିଷ୍ଟମ୍କୁ ଆହୁରି ଅପଗ୍ରେଡ୍ କରିବା। ବିଜେଡି ଶାସନର 24 ବର୍ଷ ଭିତରେ ସାମୁଦ୍ରିକ ଥାନାକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏବେ ମୋହନ ସରକାର ଏଥିପ୍ରତି ଗୁରୁତ୍ୱ ନଦେଲେ ରାଜ୍ୟରେ ଅନୁପ୍ରବେଶ ବଢ଼ିପାରେ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଯେତେ ପ୍ରବେଶ ପଥ ଅଛି ଯେଉଁଠିକି ଅନୁପ୍ରବେଶ କରିବା ସମ୍ଭାବନା ଅଛି
ସେସବୁ ପଥରେ ତୀକ୍ଷ୍ଣ ଦୃଷ୍ଟି ରହିଛି। କେନ୍ଦ୍ର ସରକାର ତଥା ଓଡ଼ିଶା ସରକାର ଦୁଇ ସରକାର ବର୍ତ୍ତମାନ ଆ ପ୍ରତି ପୁରା ଧ୍ୟାନ ଦେଉଛନ୍ତି। ଯେତେ ପ୍ରବେଶ ପଥ ଅଛି ଯେଉଁଗୁଡ଼ାରେ ଆସିବାର ସମ୍ଭାବନା ରହିଛି, ଧର ଯେଉଁ ସମୁଦ୍ର ଦେଇକି ବା ନଦୀ ଦେଇକି ଯେଉଁଆଡ଼େ ବି ଆସିବାର ସମ୍ଭାବନା ରହୁଛି, ସେ ପଥରେ ପୁରା ତୀକ୍ଷ୍ଣ ଦୃଷ୍ଟି ସରକାରଙ୍କର ରହିଛି। ଗୋଟିଏପଟେ ବାଂଲାଦେଶ ଅନୁପ୍ରବେଶକାରୀ, ଅନ୍ୟପଟେ ମେଲାମୁକୁଳା ତଟକୂଳ, ଦୁର୍ବଳ ସାମୁଦ୍ରିକ ଥାନା ଯାହା ଉପକୂଳ ଅଞ୍ଚଳର ଧନଜୀବନ ସୁରକ୍ଷା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଚିନ୍ମୟ, ବାଲେଶ୍ୱରରୁ ଅଭିଜିତ, ସଞ୍ଜୟଙ୍କ ସହ ମହାକାଳପଡ଼ାରୁ ଶ୍ରୀମନ୍ତ ପାଡ଼ି, ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।